ଆପଣମାନେ କିଛି ଏବେ କହିବେନି ହେଲା, ଆମେ କଥା ହେଇସାରୁ କ'ଣ ପ୍ରୋବ୍ଲେମ୍ ହେଇଥିଲା। ପ୍ରତ୍ୟେକ ଜିନିଷରେ ଝଗଡ଼ାଟା ତ ସମାଧାନ ନାହିଁ, ଯଦି ସମାଧାନ କରିବାର ଅଛି ବସିକିରି କଥା ହେଇ ସମାଧାନ ହେଇପାରିବ। ଯେତେବେଳେ ଆମେ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି କଥା ହେଉଛେ ବା ଆମ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ପହଞ୍ଚୁଛି, ଆମେ କେମିତି ଆଗକୁ ଯିବା, ଆମେ ସବୁବେଳେ ବାହାର ଇଣ୍ଡଷ୍ଟ୍ରିର ଏକ୍ସାମ୍ପଲ୍ ଦେଉଛେ ସବୁ ଜାଗାରେ। କିନ୍ତୁ ଆମେ କାମ କେମିତି ଭଲ କରିବା, ସେ କାମର କେମିତି ବାହାରକୁ ନେଇକି ପହଞ୍ଚାଇବା, ବା ଆମ ଓଡ଼ିଶାରେ ଯେଉଁ ପରିଚୟ ଆମେ ପାଇଛେ, ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଛେ, ତାକୁ କେମିତି ଭଲ ସଜାଇବା, ନିଜକୁ ଆଣିବା। ଯେତେବେଳେ ଆମେ ଗୋଟେ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଗୋଟେ ଜାଗାରେ ଆମର ଭଲ ସିନେମା ହେଇପାରୁନଥିଲା, ଏବେ ଆରମ୍ଭ ହେଇଛି କିଛି ଭଲ ସିନେମା ହେବା, ଆମେ ସମସ୍ତେ ଏକାଠି ହେଇକି ଭଲ ସିନେମା କରିବା। ସମସ୍ତଙ୍କର ସର୍ଭାଇଭାଲ୍ ବି ଗୋଟେ ଜିନିଷ ଅଛି, ଯେଉଁମାନେ ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛନ୍ତି, ବହୁତ ଟେକ୍ନିସିଆନ୍ ଆଉ ସମସ୍ତଙ୍କର ଅଛି। ଯେତେବେଳେ ପ୍ରଯୋଜକ ଆସୁଛନ୍ତି ସିନେମା କରିବା ପାଇଁ, ତାଙ୍କ ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି। କିନ୍ତୁ ଝଗଡ଼ା ଝଗଡ଼ି କରିକିରି ଏମିତି ପରିବେଶ ସୃଷ୍ଟି କରିବାଟା ଏଇଟା ଠିକ୍ ନୁହେଁ। କିଛି କରିବାର ଅଛି ତାହେଲେ ଆପଣମାନେ କଥା ହେଇକି ସମାଧାନ କରନ୍ତୁ। କମ୍ପ୍ଲେନ୍ ତ ଆପଣମାନଙ୍କ ପାଖରେ ଅଲରେଡ଼ି ଆଗରୁ ଅଛି, ଆସୁଛନ୍ତି ସମସ୍ତଙ୍କ ସାମ୍ନାରେ। କିନ୍ତୁ ଯେତେବେଳେ ଆଜି ଗୋଟେ ପ୍ରେସ୍ ମିଟ୍ କରାହେଉଛି, ମୁଁ ତ ଆସିକି ମୋତେ କହିଥିଲି ଯେ ଆପଣ ଆସିବେ, ଯେହେତୁ ଆପଣ ନୂଆ ମେମ୍ବର ହେଇଛନ୍ତି। ଭଲ ଲାଗିଲାନି ଯେତେବେଳେ ଆପଣ ଗୋଟେ ମାନେ ଆପଣଙ୍କ ସାମ୍ନାରେ ଗୋଟେ ପ୍ରେସ୍ ମିଟ୍ ଆପଣଙ୍କ ଗୋଟେ ପକ୍ଷ ରଖାହେଉଛି, ସେତେବେଳେ ଆସିକି ଡିଷ୍ଟର୍ବାନ୍ସ କରିବାଟା ସେଇଟା ଠିକ୍ ନୁହେଁ। ଆପଣ କଥା ହୁଅନ୍ତୁ ଯାହା ବି ପ୍ରୋବ୍ଲେମ୍ ହେଇଛି, ଯଦି କିଛି ଇସ୍ୟୁ ହେଇଛି ତ। ବାକି ଅଲଗା ଜିନିଷ ଚର୍ଚ୍ଚା ପରିବର୍ତ୍ତେ ଯଦି ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ରୂପରେ ଏସବୁ ସମାଧାନ ବି ହେବ, ଆଉ ଆଗକୁ ଆମେ ଭଲ କାମ ନେଇକରି ଆମେ ରିପ୍ରେଜେଣ୍ଟ ବି କରିବା। ନିଶ୍ଚିତ ରୂପରେ ଆପଣ ଗୋଟେ ଭଲ କଥା କହିଲେ ଯେ ଆମ ଇଣ୍ଡଷ୍ଟ୍ରିରେ ଆସ୍ତେ ଆସ୍ତେ ଗୋଟେ ଭଲ ଦିଗକୁ ଗତି କରୁଛୁ। ଏବେ ବିଜନେସ୍ କରିବା ଆରମ୍ଭ କରୁଛୁ, ଆମେ ତା ଉପରେ ଦେଖିବାନି। ଗୋଟେ ସିନେମାଟା ହେଲେ କେତେ ଲୋକଙ୍କର ଜୀବିକା ସେଟା ଅଛି, ଟେକ୍ନିସିଆନ୍ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ବହୁତ ଲୋକଙ୍କର। ଆଉ ପ୍ରୋଜେକ୍ଟ ଭିତରେ ଆସୁଛନ୍ତି ସେଇଟା ଭଲ ସିନେମା କରିବା ପାଇଁ, ଆମର ବି ରେସ୍ପନ୍ସିବିଲିଟି ରହୁଛି କରିବା ପାଇଁ, ଯେ ଆମେ କେମିତି ତାଙ୍କୁ ସହଯୋଗ କରିବା। ଆଉ ସବୁବେଳେ ଏମିତି ଗୋଟେ ଝଗଡ଼ା କଲେ ତା'ର ରେଜଲ୍ଟ କ'ଣ ହେବ, ଭଲ ହିଁ ହେବନି କେମିତି ହେଲେ। ମ୍ୟାଡ଼ାମ ପ୍ରଯୋଜକ ଭିତରେ ଏମିତି ହବା, ଗୋଟେ ଓଡ଼ିଆ ହଲିଉଡ଼ ଜଗତ ପାଇଁ ଗୋଟେ ଶୁଭ ସଙ୍କେତ କି ଏମିତି ଗୋଟେ ହାତାହାତି ପରିସ୍ଥିତି ସାମ୍ନାରେ ଥିଲେ ଆପଣ ଶୁଭ ସଙ୍କେତ ବୋଲି କେମିତି କହିବେ? ଭଲ କାମ କଲେ ଭଲ ଜିନିଷ, ଆମେ ଯଦି ଭଲ ନ କରିବା ତାହେଲେ କ'ଣ ଶୁଭ ସଙ୍କେତ? ଏମାନେ ଖାଲି ଗୋଟେ ମାନେ ଗୋଟେ ସଂସ୍ଥା ଗଢ଼ିକିରି ଓସିସି ନାଁରେ ପଇସା ମାନେ ଲୁଟ୍ କରିବା ପାଇଁ ମେମ୍ବରସିପ୍ ପଚାଶ ଆମେ ଯୋଉ ବିଦ୍ରୋହ କଲୁ ସେପଟୁ ଯୋଉ ମିଶିକି ମୂଷା ଗାତରୁ ବାହାରିଲା, ବାହାରିକି ନିଜେ କହୁଛନ୍ତି ଆମେ ସତୀ ସତୀ ପେପର କଥା କହିବ। କ'ଣ କରିବେ ଲୁଚି, କ'ଣ କରିବେ ଲୋକ ଡାକି ଆମେ ମିଡ଼ିଆ ଚ୍ୟାନେଲ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଓପନ୍ ଇଲେକ୍ସନ୍ କରନ୍ତୁ, ଫେସ୍ ଟୁ ଫେସ୍ ସତ ସତ ଅଛି କରିବେ, ପଚାରନ୍ତୁ ସଙ୍ଗନାରେ କିଛି ପଇସା ଆଦାୟ ହେଇଛି ସେଇ ତ ଲୁଚୁଚ ଦେଖନ୍ତୁ ଏ ଆସୁନି ବାହାରୁ ସମ୍ମିଳିତ ସଭ୍ୟ ଯେଉଁମାନେ ଥାନାରେ କୋର୍ଟରେ ଆମ ଟିସିସି ନାଁରେ କେସ୍ କରିଛନ୍ତି, ସେହି ବିଶୃଙ୍ଖଳିତ ସଭ୍ୟ ଆସି ଅନଧିକାର ଭିତରେ ପଶି ଆମକୁ ବିଶୃଙ୍ଖଳ ଭାବରେ ତା ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଅଛନ୍ତି ଥାନା ଇନଚାର୍ଜ। ଆମେ ଯେହେତୁ ତାଙ୍କ ଆପ୍ଲିକେସନ ଜଣେଇଥିଲୁ ଏ ପ୍ରକାର ବିଶୃଙ୍ଖଳିତ ହବ ବୋଲି ଆମେ ଆଶା କରୁଥିଲୁ, ସେମାନେ ସେଠି ବିଶୃଙ୍ଖଳିତ କଲେ। ଆଜ୍ଞା ଆଲିଗେସନ ଆଣିଛନ୍ତି ସମ୍ପୂର୍ଣ୍ଣ ମିଛ ଆଲିଗେସନ, ତାକୁ ଆମେ କ୍ଲାରିଫିକେସନ ଦେବା ପାଇଁ ଅଲ୍ ଡକ୍ୟୁମେଣ୍ଟ ସହିତ ଆମେ ଆସିଥିଲୁ ଆପଣମାନଙ୍କ ଆଗରେ ଦେଖେଇଥାନ୍ତୁ। ଥ୍ୟାଙ୍କ ୟୁ ସାର୍।